ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ସମେତ ବିଭିନ୍ନ ସ୍ଥାନରେ ଏସ୍ଏସ୍ ମାର୍ଟ ଉଦ୍ଘାଟନ ହୋଇ ଚାଲିଛି। ବାଲିଅନ୍ତା ଅଞ୍ଚଳରେ ମଧ୍ୟ 6000 ସଦସ୍ୟଙ୍କୁ ନେଇ ଏକ ମାର୍ଟ ଉଦ୍ଘାଟନ ହୋଇଛି। ଶ୍ରମିକ ଶ୍ରେଣୀୟ ଲୋକଙ୍କୁ କମ୍ ଦରରେ ରାସନ ସାମଗ୍ରୀ ଓ ବିଭିନ୍ନ ପ୍ରକାରର ପୋଷାକ ଯୋଗାଇ ଦେବା ପାଇଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ପୂର୍ଣ୍ଣ ପ୍ରୟାସ ଜାରି ରଖିଛନ୍ତି। ଏଥିସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅସହାୟ ଓ ଗରିବଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି। ପ୍ରତି ମାସରେ ଅନେକ ଅସହାୟ ଲୋକଙ୍କୁ ମାଗଣାରେ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦେଉଛି ଏହି ସଂସ୍ଥା। ଦିନକୁ ଦିନ ସଂସ୍ଥାର ସଦସ୍ୟତା ପଦ ବଢ଼ି ଚାଲିଥିବା ବେଳେ ଏକାଧିକ ସଦସ୍ୟମାନଙ୍କୁ ଶସ୍ତା ଓ ସୁଲଭ ମୂଲ୍ୟରେ ରାସନ ସାମଗ୍ରୀ ଯୋଗାଇବା ଏହି ସଂସ୍ଥାର ମୂଳ ଲକ୍ଷ୍ୟ ରହିଛି। ସଂସ୍ଥାର ସଦସ୍ୟମାନଙ୍କର ବିଭିନ୍ନ ଦୁର୍ଘଟଣା ଓ କ୍ଷୟକ୍ଷତି ହେଲେ 5000ରୁ 20,000 ପର୍ଯ୍ୟନ୍ତ ସହାୟତା ରାଶି ଘୋଷଣା କରାଯାଇଛି। ପାଖାପାଖି 1 ଲକ୍ଷ ସଦସ୍ୟ ଏହି ସଂସ୍ଥା ସହ ଯୋଡ଼ି ହୋଇଛନ୍ତି। ସେବାବୋଧକ ମନୋଭାବ ରଖି ଆଗେଇ ଆସିଛନ୍ତି ଏହି ସଂସ୍ଥାର ସମସ୍ତ କର୍ମକର୍ତ୍ତା। ମୋ ନାଁ ସୁନିତା ବାଗ। ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ ଅଛି ମୁଁ। କ'ଣ କହିବି ଯେ ବିଭିନ୍ନ ମାର୍ଟ ଉଦ୍ଘାଟନ ହେଉଛି ଆପଣଙ୍କ ସଂସ୍ଥା ତରଫରୁ, କ'ଣ ପାଇଁ? ଯେତେ ଲେବର ଭାଇ ଭଉଣୀ ଅଛନ୍ତି, ଗରିବ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ କମ୍ ରେଟ୍ରେ ଜିନିଷ ଯୋଗାଇବା ପାଇଁ ମୁଁ ଆସିଛି। କ'ଣ ସବୁ ଯୋଗାଉଛନ୍ତି, କ'ଣ ସବୁ? ସବୁ ଗ୍ରୋସରୀ ଆଇଟମ୍ ରହିଛି, ଗାର୍ମେଣ୍ଟ ରହିଛି, ଇଲେକ୍ଟ୍ରୋନିକ୍ସ ରହିଛି, ଫର୍ଣ୍ଣିଚର୍ ରହିଛି, ସବୁ ଜିନିଷ ଗୁଡ଼ାକ ଯୋଗା ହେଉଛି ଆଉ। କ'ଣ ଲୋକ ଉପକୃତ କେତେ ହେଉଛନ୍ତି? ଲୋକ ତ ଉପକୃତ ବହୁତ ହେଉଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗରେ ବି ଏମିତି ଚାଲୁଥିବ ବୋଲି ମୁଁ ଲକ୍ଷ୍ୟ ରଖିଛି। ଆଉ ସବୁ ଲେବରମାନଙ୍କ ପାଇଁ ଉପରେ କାମ ଚାଲିଛି ଆମର। କେତେ ମେମ୍ବର ହେଲାଣି, କ'ଣ? ଆମର ତ ବହୁତ, ଯାହାହେଲେ ବି 22-25 ହଜାର ମେମ୍ବର। ବର୍ତ୍ତମାନ କ'ଣ ସବୁ କାମ ରହୁଛି ମେମ୍ବରମାନଙ୍କର? ମେମ୍ବରମାନଙ୍କର ଫିଲ୍ଡକୁ ଯାଇକିନା ସେ 250 ଟଙ୍କା ଉଠେଇବେ, ମେମ୍ବରସିପ୍ ହେବେ ତାଙ୍କର। ସେଥିରେ ଇନ୍ସୁରାନ୍ସ ବି ଅଛି। ଯଦି ଜଣେ କିଏ ପଡ଼ିଯାଏ, ଗୋଡ଼ ହାତ ଭାଙ୍ଗିଗଲେ 5000 ସହାୟତା ମିଳୁଛି ତାକୁ। ଯଦି ଆକ୍ସିଡେଣ୍ଟାଲ ଯଦି ଡେଥ୍ ହେଇଯାଆନ୍ତି, ତାଙ୍କୁ 20,000 ଟଙ୍କା ମିଳୁଛି। ଏଇ ଯେଉଁ ଲେବର ସୋସାଇଟି, ଆମର ଯେଉଁ ଲକ୍ଷ୍ୟ ରହିଛି, ଆମର ଯେଉଁ ଲେବରମାନଙ୍କୁ ନେଇକି ଯେଉଁ ଡିସକାଉଣ୍ଟ ସହିତ ପ୍ରତ୍ୟେକ ଜିନିଷ ଯେଉଁ ଡିସକାଉଣ୍ଟରେ ଦିଆଯାଉଛି, ବହୁତ ଲୋକ ବି ଏଥିରେ ଉପକୃତ ହେଉଛନ୍ତି। ତା ସହିତ ଆମର ଯେଉଁ ଆକ୍ସିଡେଣ୍ଟ ବେନିଫିଟ୍ ମାନେ ଫିଟ୍ ବି ଦିଆଯାଉଛି, ପ୍ରତ୍ୟେକ ମାନେ 5000ରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ଆଉ ସେଥିପାଇଁ ଆମର ଯେଉଁ 6000, 7000 ଲୋକ ହେଇଛନ୍ତି, ସେମାନେ ବହୁତ ଖୁସି ଯେ ଲେବର ସୋସାଇଟିରେ ଖାତା ଖୋଲିକି। ଆଗକୁ ଆମର ଲକ୍ଷ୍ୟ ଯେ ଆମେ ଆମ ବ୍ଲକରେ ଭାବିଛୁ ସେପ୍ଟେମ୍ବର ସୁଦ୍ଧା ଗାର୍ମେଣ୍ଟ ଖୋଲିବୁ। ଆଉ ସେପ୍ଟେମ୍ବର ସୁଦ୍ଧା ଆମର 16ଟା ପଞ୍ଚାୟତରେ, ପୁରା ପ୍ରତ୍ୟେକ ପଞ୍ଚାୟତରେ ମାର୍ଟ ହିଁ ଖୋଲିବୁ ବୋଲି ଆମର ଲକ୍ଷ୍ୟ ଅଛି ଆଗକୁ।